ସାମ୍ନାକୁ ଆସିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଜେଡିର ଅସହାୟତା। ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ପ୍ରଥମ ଚିଠିରେ ଓଡ଼ିଆ ଅସ୍ମିତା ନେଇ ଚିନ୍ତା। ବିରୋଧୀ ଦଳ ନେତାଙ୍କ ଚିଠିରେ ଜଳଜଳ ନିର୍ବାଚନ ପରାଜୟର ଗ୍ଲାନି। ହାରିଲା ପରେ ବୁଝିଲେ ଅସ୍ମିତାର ଶତ୍ରୁ ସାଜି ଓଡ଼ିଆଙ୍କ ମନ ଜିତି ହେବନି। ଗୋଟେପଟେ କଳା ପାହାଡ଼ିଆଙ୍କ ପ୍ରତି ନବୀନଙ୍କ ଆଭିମୁଖ୍ୟ ନରମ, ଏପଟେ ଓଡ଼ିଆ ଅସ୍ମିତା ଚିନ୍ତା ଦେଉଛି କି କୁମ୍ଭୀର କାନ୍ଦଣାର ସୂଚନା। ବିରୋଧୀ ଦଳ ନେତା ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ନବୀନଙ୍କର ଏହି ପ୍ରଥମ ଚିଠି ପ୍ରମାଣିତ କରୁଛି ବିଜେଡିର ଓଡ଼ିଆ ଅସ୍ମିତା ବିରୋଧୀ ଛବିକୁ ସୁଧାରିବାକୁ କେତେ ଚିନ୍ତିତ ନବୀନ। ନିର୍ବାଚନରେ ପରାଜୟ ପରେ ବୋଧହୁଏ ସେ ବୁଝି ସାରିଛନ୍ତି ଓଡ଼ିଆ ଅସ୍ମିତା ଓ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରସଙ୍ଗକୁ ହେୟ ଜ୍ଞାନ କରି ଓଡ଼ିଆଙ୍କ ମନ ଜିତି ହେବ ନାହିଁ। ସେଥିପାଇଁ ବଡ଼ ଠାକୁରଙ୍କ ପହଣ୍ଡି ସମୟରେ ଅଘଟଣକୁ ନେଇ ନବୀନଙ୍କର ଏହି ଓଡ଼ିଆ ଚିଠି, ଯେଉଁଥିରେ ମଧ୍ୟ ରହିଛି ତାଙ୍କର ଓଡ଼ିଆ ଦସ୍ତଖତ। ନିର୍ବାଚନରେ ବିଜେପିର ମୁଖ୍ୟ ପ୍ରସଙ୍ଗ ଥିଲା ଓଡ଼ିଆ ଅସ୍ମିତା, ଆଉ ନବୀନଙ୍କ ଚିଠିର ପ୍ରଥମ ଧାଡ଼ିରେ ଓଡ଼ିଆ ଅସ୍ମିତା ପାଇଁ ଚିନ୍ତା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପ୍ରସଙ୍ଗ ଥିଲା ନିର୍ବାଚନରେ ବିଜେପିର ମୁଖ୍ୟ ପ୍ରସଙ୍ଗ। ନବୀନ ମୁଖ୍ୟମନ୍ତ୍ରୀ ପଦରୁ ହଟିବା ପରେ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମ ଚିଠି ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସଙ୍ଗରେ। ଶ୍ରୀମନ୍ଦିର ମହାପ୍ରଭୁଙ୍କ ମାମଲାରେ ନିର୍ବାଚନରେ ବିଜେଡି ଥିଲା ରକ୍ଷଣାତ୍ମକ, ବିଜେପିର ଆକ୍ରମଣ ସାମ୍ନାରେ ନିଜକୁ ସୁରକ୍ଷା ଦେବା ପାଇଁ ଅସମର୍ଥ ହେଉଥିଲା ବିଜୁ ଜନତା ଦଳ। ଓଡ଼ିଶା ମେ ଓଡ଼ିଆ ସଂସ୍କୃତି କୁ ସମଜନେ ବାଲା, ଓଡ଼ିଆ ସଂସ୍କୃତି କୁ ଜିନେ ବାଲା, ଓଡ଼ିଆ ସଂସ୍କୃତି ପର ଗର୍ବ କରନେ ବାଲା, ଓଡ଼ିଆ ସଂସ୍କୃତି କେ ଲିଏ ସମର୍ପିତ ବିଜେପି କା ମୁଖ୍ୟମନ୍ତ୍ରୀ ବନେଗା ତୋ ଆପକି ସମସ୍ୟାଓ କା ତେଜି ସେ ସମାଧାନ ହୋଗା। ନିର୍ବାଚନରେ ଯେଉଁ ଯେଉଁ ଶବ୍ଦ ବ୍ୟବହାର କରି ବିଜେଡିକୁ କାଠଗଡ଼ାରେ ଛିଡ଼ା କରିଥିଲା ବିଜେପି, ନବୀନ ତାଙ୍କ ଚିଠିରେ ସେହି ପ୍ରସଙ୍ଗ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଚିଠିର ପ୍ରସଙ୍ଗ ସବୁକୁ ତର୍ଜମା କଲେ ଏହା ସ୍ପଷ୍ଟ ବୁଝାପଡ଼ୁଛି ଯେ ବିଜେଡି ନିର୍ବାଚନ ସମୟରେ କରିଥିବା ଭୁଲକୁ ପ୍ରକାରାନ୍ତରେ ସ୍ୱୀକାର କରିଛନ୍ତି ନବୀନ। ବିରୋଧୀ ଦଳର ନେତା ହିସାବରେ ସେ ଗୋଟେ ଚିଠି ଦେଲେ ଓଡ଼ିଆ ଭାଷାରେ, ତାଙ୍କୁ ଓଡ଼ିଆରେ ଲେଖିବା ପାଇଁ ତାଙ୍କୁ ବାଧ୍ୟ କରିଛନ୍ତି ଏହି ସରକାର। ବାସ୍ତବରେ ସେମାନେ ଆଗରୁ ଇଂରାଜୀ ଛଡ଼ା ଆଉ କିଛି କହୁନଥିଲେ, ଓଡ଼ିଆରେ ଦସ୍ତଖତ କଲେ, ଓଡ଼ିଆ ଚିଠି ଲେଖିଲେ। ଆଉ ଆହୁରି ବଡ଼ କଥା ହେଉଛି, କେବେ ଗୋଟେ ପ୍ରାପ୍ତି ସ୍ୱୀକାର କରୁନଥିବା ଏକ ରାଜନୈତିକ ଦଳକୁ ତାଙ୍କ ଚିଠି ପାଇଲା ପରେ ଏମାନେ ତାଙ୍କୁ ତୁରନ୍ତ ଉତ୍ତର ବି ଦେଇଛନ୍ତି ଏବଂ ଓଡ଼ିଆରେ, ଏବଂ ଠିକ୍ ଉତ୍ତର ଦେଇଛନ୍ତି। ସେଥିରେ ଓଡ଼ିଆ ଅସ୍ମିତା ହେଉଛି ମୁଖ୍ୟ ସ୍ଥାନ ପାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ଓଡ଼ିଆ ଅସ୍ମିତାର ପ୍ରତୀକ, ଓଡ଼ିଆ ଜାତିର ସର୍ବଶ୍ରେଷ୍ଠ ପରିଚୟ। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ଇଷ୍ଟ, ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଜାତିର ମୌଢ଼ମଣି ଓ ଆମ ବିଶ୍ୱାସର କେନ୍ଦ୍ରବିନ୍ଦୁ ବୋଲି ଓଡ଼ିଆରେ ଚିଠି ଲେଖିଛନ୍ତି ନବୀନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚିଠିର ଉତ୍ତର ରଖିଛନ୍ତି, ଜଗତର ନାଥ ଜଗନ୍ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସାରା ଜଗତ ଅର୍ଥାତ୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ନାଥ ଅଟନ୍ତି। ତେବେ ଏହା କ'ଣ ସତରେ ନବୀନଙ୍କର ମହାପ୍ରଭୁ ଓ ଅସ୍ମିତା ପ୍ରତି ଆସ୍ଥା, ନା କେବଳ ଶବ୍ଦ ଜାଲର ବ୍ୟବହାର କରି ଆଉ ଏକ ଚଞ୍ଚକତା? ଯେଉଁ ସରକାର, ପୁରୁଣା ସରକାର, ସେମାନେ ଅସ୍ମିତାକୁ ପଦାଘାତ କରିଥିଲେ, ସେ ଅସ୍ମିତାର କଥା କହୁଛନ୍ତି, ଏଇଟା ଗୋଟେ ଛୋଟ ଉପଲବ୍ଧି ନୁହେଁ। ଗୋଟିଏ ପଟେ ଚିଠିରେ ଅସ୍ମିତା କଥା, ଅନ୍ୟପଟେ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ କରୁଥିବା କଳା ପାହାଡ଼ିଆଙ୍କ ଉପରେ ନବୀନଙ୍କର ନରମ ଆଭିମୁଖ୍ୟ। ଏଭଳି ଦୋହରା ଆଭିମୁଖ୍ୟକୁ ଗ୍ରହଣ କରିବେ କି ଓଡ଼ିଶାବାସୀ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସତ୍ରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ବିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।